ଆଜି ମୁଁ ଗ୍ରୀନ୍ ଚିଲି ସସ୍ ବନେଇବି। ସେଥିପାଇଁ ମୁଁ ଏଠି କିଛି ଲଙ୍କା ନେଇଛି। ଏଇ ଲଙ୍କା ଗୁଡ଼ା ଆପଣ ଦେଖିପାରୁଥିବେ, ବଡ଼ ବଡ଼ ଲଙ୍କା ଗୁଡ଼ା। ଏଇ ଲଙ୍କା ଗୁଡ଼ା ବେଶୀ ରାଗ ନଥାଏ। ଟିକେ ୟାର ରାଗ ଆସିବା ପାଇଁ ମୁଁ ନର୍ମାଲ୍ ଲଙ୍କା ୟୁଜ୍ କରିଛି। ଏଇ ଲଙ୍କାରେ, ଯେଉଁ ଲଙ୍କାରେ ବେଶୀ ରାଗ ଥାଏ, ୟାକୁ ମୁଁ ପାଣିରେ ଭଲ ଭାବରେ ଧୋଇ ନେଉଛି। ଫାଷ୍ଟ ଧୋଇ ସାରିକି ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସବୁ ଲଙ୍କାକୁ ମୁଁ ଏଠି ଧୋଇ ନେଇଛି ଭଲ ଭାବରେ, ଦେଖିପାରୁଥିବେ। ଏବେ ଚାଲନ୍ତୁ ଲଙ୍କାକୁ କାଟି ନେବା। ଲଙ୍କାକୁ କେମିତି କଟାଯିବ, ମୁଁ ଏଠି ଗୋଟେ ଲଙ୍କା ଆପଣଙ୍କୁ କାଟିକି ଦେଖାଉଛି। ୟାକୁ ଏଇଭଳି ଭାବରେ ଗୋଟେ ଲଙ୍କାକୁ ତିନି ଭାଗ କରିକି ସବୁ ଲଙ୍କାକୁ ଏମିତି କାଟି ନେବା। ମୁଁ ଆଉ ଗୋଟେ ଲଙ୍କାକୁ କାଟିକି ଦେଖାଉଛି। ସବୁ ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କାଟି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ପ୍ରେସର କୁକର ଏଠି ଗରମ ହେଇସାରିଲା ପରେ ମୁଁ ଏଠି 1 ଚାମଚ ସୋରିଷ ତେଲ ଦେଉଛି। ତେଲ ଏଠି ଗରମ ହେଇଯାଇଛି। ଏବେ ମୁଁ 1 ଚାମଚ ଗୋଟା ଜିରା ଆଡ଼୍ କରୁଛି। ଏବେ ଚାଲନ୍ତୁ ଏଠି କାଟିକି ରଖିଥିବା ଲଙ୍କାକୁ ଦେଇ ନେବା। ସବୁ ଲଙ୍କାକୁ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଏବେ ମୁଁ ଏଠି କିଛି ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କରିସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିଦେବ। ଏବେ ମୁଁ ଏଇଠି ହ୍ୱାଇଟ୍ ଭିନେଗାର 1 ସ୍ପୁନ୍ ଆଡ଼୍ କରିବି। ହ୍ୱାଇଟ୍ ଭିନେଗାରକୁ ମୁଁ ପରେ ବି ଆଡ଼୍ କରିବି, କିନ୍ତୁ ଏବେ ଆଡ଼୍ କଲେ ଏଇଟା ଲଙ୍କା ଭିତର ଯାଏଁ ଯାଇଥିବ ଆଉ ତା'ର ଟେଷ୍ଟ ଅଲଗା ପ୍ରକାର ଆସିବ। ସେଥିପାଇଁ ମୁଁ ଏବେ 1 ସ୍ପୁନ୍ ହ୍ୱାଇଟ୍ ଭିନେଗାର ଆଡ଼୍ କଲି। ଏବେ ଏଠି ମୁଁ କିଛି ରସୁଣ ଆଉ 1 ଇଞ୍ଚ ପାଖାପାଖି ଅଦାକୁ ଏମିତି କାଟିକି ରଖିଛି, ତାକୁ ଆଡ଼୍ କରିଦେଉଛି। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଇଠି ନର୍ମାଲ ୱାଟର, ମାନେ ପାଣି, ଥଣ୍ଡା ପାଣି ହାଫ୍ କପ୍ ଆଡ଼୍ କରୁଛି। ପାଣି ଆଡ଼୍ କରିସାରିଲା ପରେ ମୁଁ ୟାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟିରେ ସିଝେଇ ନେବି। ସିଟି ମାରି ସାରିଛି ଆଉ ଲଙ୍କା ବି ସିଝି ଯାଇଥିବ। ଏବେ ଗ୍ୟାସକୁ ବନ୍ଦ କରିକି ୟାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଏକଦମ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇସାରିଲା ପରେ ମୁଁ ଏଠି ଚିନି ଆଡ଼୍ କରୁଛି। ଚିନି ମୁଁ 4 ଚାମଚ ପାଖାପାଖି ଆଡ଼୍ କରୁଛି। ୟାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଚିନି ଗୋଳେଇ ସାରିଲା ପରେ ମୁଁ ଏଠି ଛୋଟ ମିକ୍ସି ଜାର୍ ନେଇଛି। ୟାକୁ ଅଳ୍ପ ଅଳ୍ପ କରିକି ଯେତିକି ଜାଗା ହେବ ସେତିକି ନେଇକି ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିକି ୟାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଏବେ ୟାକୁ ମୁଁ ଗୋଟେ ବାଉଲରେ ରଖିବି। ଏଭଳି ଭାବରେ ସବୁତକ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଇଠି ମୁଁ ସବୁ ଲଙ୍କାକୁ ଏମିତି ଫାଇନ୍ ପେଷ୍ଟ ବନେଇ ନେଇଛି। ଏଇଟାକୁ ପୁରା ପିଓର ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ଆପଣ ଯଦି ଚାହିଁବେ, ତାକୁ ୟାକୁ ଏତିକି ସ୍ମୁଥ୍ ପେଷ୍ଟ ବନେଇ ସାରିକି ଆପଣ ୟାକୁ କଣ୍ଟେନରରେ ରଖିପାରିବେ। ଆଉ ନହେଲେ ଯଦି ଆପଣ ଚାହିଁବେ, ତାହେଲେ ୟାକୁ ଗୋଟେ ଷ୍ଟେନରରେ ଛାଣିକି ତାର ପ୍ୟୁରିଟାକୁ ବି ରଖିପାରିବେ। ଆପଣଙ୍କ ଇଚ୍ଛା, ଆପଣ ଯେମିତି ଆକାରରେ ରଖିବେ, ଇଏ ଷ୍ଟୋର୍ ହେଇକି ରହିବ। ଷ୍ଟେନରରେ ଛାଣିଲେ ଟିକେ ଭଲ, ଟିକେ ଆହୁରି ଅଧିକ ସ୍ମୁଥ୍ ଆସିଥାଏ। ମୁଁ ୟାକୁ ଷ୍ଟେନରରେ ୟାର ପୁରା ଫାଇନ୍ ପେଷ୍ଟ ବାହାର କରିବା ପାଇଁ ସବୁତକ ଏମିତି ଅଳ୍ପ ଅଳ୍ପ କରିକି ଛାଣି ନେବି। ଏକଦମ ପୁରା ପିଓର ସ୍ମୁଥ୍ ପେଷ୍ଟ ବାହାର କରିନେବି। ଆପଣଙ୍କ ପାଖରେ ବଡ଼ ଷ୍ଟେନର୍ ଯଦି ଅଛି, ଆପଣଙ୍କୁ ବେଶୀ କଷ୍ଟ କରିବା ପାଇଁ ପଡ଼ିବନି। ଅଧିକା ଅଧିକା ଆପଣ ନେଇକି କରିପାରିବେ। ମୋର ଯେହେତୁ ଛୋଟ ଷ୍ଟେନର୍, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ନେଇକି ଏଠି କରୁଛି। ଦେଖନ୍ତୁ, ଚିଲି ସସ୍ ମୁଁ କେତେ ବଢ଼ିଆ ଭାବରେ ସ୍ମୁଥଲି ପୁରା ଷ୍ଟ୍ରେନରରେ ଷ୍ଟ୍ରେନ୍ କରି ନେଇଛି। ଏଇଟା ବହୁତ ହି ପୁରା ସ୍ମୁଥ୍, ପୁରା ଫାଇନ୍ ପେଷ୍ଟ ବନିଛି। ୟାକୁ ଏବେ ହାଲକା 5 ମିନିଟ୍, 5 କି 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେପର୍ଯ୍ୟନ୍ତ ଇଏ ଟିକେ ଥିକନେସ୍ ନ ଆସିଛି। 10 ମିନିଟ୍ ପାଖାପାଖି କୁକ୍ ହେଇସାରିଲା ପରେ ଏଇଟା ଏକଦମ ବିଲକୁଲ ମାର୍କେଟ ପରି ବନିକି ରେଡ଼ି ହେଇଯାଇଛି। ୟାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଗୋଟେ ସଫା କଣ୍ଟେନରରେ ୟାକୁ ରଖିବା। ଏଇଟା ଷ୍ଟୋର୍ ହେଇକି 4-5 ମାସ ପର୍ଯ୍ୟନ୍ତ ରହିବ। ବିନା ଫ୍ରିଜରେ ବି ଆପଣ ୟାକୁ ଷ୍ଟୋର୍ କରିକି ରଖିପାରିବେ। ତେବେ ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଏଇଭଳି ଭାବରେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।